ଶ୍ରୋତାବନ୍ଧୁ ଏଇମାତ୍ର ଅପ୍ରତ୍ୟକ୍ଷ ଭାବରେ ଜଣେ ଭାବ ଛଳଛଳ କବି ଓ ତାଙ୍କର କିଛି ଗୀତି କବିତାକୁ ମୁଁ ସାକ୍ଷାତ କଲି। କବିଙ୍କ ଶବ୍ଦ ଭିତରୁ ମୁକୁଳି ଉଠୁଛି କବିଙ୍କ ନିଚ୍ଛକ ଅନୁଭବ, ଝରୁଛି ତାଙ୍କର ତୀବ୍ର ଆବେଗ, ଶବ୍ଦାୟିତ ହୋଇ ଉଠୁଛି ତାଙ୍କ ନିରବିତ ଗଭୀର ପ୍ରେମର ସାଏରୀ। ଶ୍ରୋତାବନ୍ଧୁ, ସମକାଳୀନ ଓଡ଼ିଆ କବିତା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ, କବିତାର ଏକ ସମୁଜ୍ଜ୍ୱଳ ସ୍ୱାକ୍ଷର, ଯାହାଙ୍କର ଶବ୍ଦ ଅନୁରାଗ ଓ ଆବେଗର ରାଗ ତୁଳେ ଅଜସ୍ର। ସେ ହେଉଛନ୍ତି କବି ଡକ୍ଟର ଗୋପବନ୍ଧୁ ଦାସ। ଯେ ଯା ବାଟରେ ସମକାଳର ଏକ ପ୍ରତିନିଧି ସ୍ଥାନୀୟ ପ୍ରତିଲିପି ମାଧ୍ୟମରେ ସେ ଓଡ଼ିଆ କବିତା ଜଗତରେ ନିଜର ସ୍ୱତନ୍ତ୍ର ପରିଚିତି ପ୍ରତିଷ୍ଠା କରିଛନ୍ତି। ଆଜି ଆମେ ଶୁଣିବା ତାଙ୍କର କିଛି ହୃଦୟସ୍ପର୍ଶୀ କବିତା। ପ୍ରଥମ କବିତାଟି ହେଉଛି ସ୍ମୃତି, କବି ଗୋପବନ୍ଧୁ ଦାସ। ଆକାଶଠୁ ତୋଳି ଆଣିଥିଲି ମୁଠେ ଅଲିଖିତ ନୀରବତା। ଆକାଶଠୁ ତୋଳି ଆଣିଥିଲି ମୁଠେ ଅଲିଖିତ ନୀରବତା, ଜହ୍ନଠାରୁ ମାଗି ଆଣିଥିଲି କିଛି ସ୍ନେହ ସ୍ନିଗ୍ଧ ଶୀତଳତା। ନଈଠୁ ଆଞ୍ଜୁଳେ ଚଞ୍ଚଳତା ନେଇ ତୋଳିଛି ହୃଦୟ ମୋର, ପୁଣ୍ୟ ଘାଟର ତପସ୍ୱିନୀ ତୁମେ ଅଲେଖା କବିତା ଘର। ପୁଣ୍ୟ ଘାଟର ତପସ୍ୱିନୀ ତମେ ଅଲେଖା କବିତା ଘର। ସୌଦା ବଜାରେ ନିଃସର୍ତ୍ତ ଯାଚକିଆ ତମେ ଗୋଟେ ବୁଝାମଣା, କିଛି ନ ଚାହିଁବା ଦୂର ଡାଳେ ତମେ ହର୍ଷ ସ୍ନାତ କୃଷ୍ଣଚୂଡ଼ା। ଗୋପନେ ସପନେ ଆସି ନିଶିଥରେ ଦିଗ୍ବଳୟ ଚୂଡ଼ା ଛୁଇଁ। ଗୋପନେ ସପନେ ଆସ ନିଶିଥରେ ଦିଗ୍ବଳୟ ଚୂଡ଼ା ଛୁଇଁ। ଦୂର ଆକାଶରେ ଚନ୍ଦ୍ରମା ଉଇଁଲେ ଏତେ ମନେ ପଡ଼ କାହିଁ। ତମେ ପ୍ରେମ କଢ଼ି ଫୁଟିବା ଆଗରୁ ଭାବନାରେ ଥିଲ ଜୀ। ତମେ ପ୍ରେମ କଢ଼ି ଫୁଟିବା ଆଗରୁ ଭାବନାରେ ଥିଲ ଜୀ। ସବୁ ଆଜି ଆସେ ସ୍ମୃତି ପଟଳରେ ଅତୀତକୁ ଛୁଇଁ ଛୁଇଁ। ହୁଲି ଡଙ୍ଗାଟିର ନାଉରୀଟିଏ ମୁଁ ସାଗର ଛୁଇଁନି କେବେ। ହୁଲି ଡଙ୍ଗାଟିର ନାଉରୀଟିଏ ମୁଁ ସାଗର ଛୁଇଁନି କେବେ। ଆଖିର ସପନ ଆଖିରେ ହଜଇ ଏକା ଆଜି ବସି ଭାବେ। ଆଖିର ସପନ ଆଖିରେ ହଜଇ ଏକା ଆଜି ବସି ଭାବେ। ଆଇନା ଆଗରେ ନିଜକୁ ଅଜଣା ଲାଗେ ଆଜି ଭାରି ଡର। କାଗଜ ଫୁଲେ ମୁଁ ବାସନା ଖୋଜୁଛି ମୁଁ ନୁହେଁ ଆଜି ମୋର। କାଗଜ ଫୁଲେ ମୁଁ ବାସନା ଖୋଜୁଛି ମୁଁ ନୁହେଁ ଆଜି ମୋର। ଖୁବ୍ ସୁନ୍ଦର କବିତା କବି ଗୋପବନ୍ଧୁ ଦାସଙ୍କର। ଆଉ ଏକ କବିତା ଆମେ ଶୁଣିବା। କବିତାର ଶୀର୍ଷକ ହେଉଛି ଅନୁରାଗ। କବି ଗୋପବନ୍ଧୁ ଦାସଙ୍କର କବିତାର ବୈଶିଷ୍ଟ୍ୟ ଗୀତିମୟତା ଏବଂ ଲୟାତ୍ମକତା। ଖୁବ୍ ସୁନ୍ଦର ଭାବରେ ନିଜର ଆବେଗକୁ ଲୟଯୁକ୍ତ କରି ଗୀତିମୟତାରେ ପରିପୂର୍ଣ୍ଣ କରିଛନ୍ତି କବି। ତା ସହିତ ତାଙ୍କର ଅନୁଭବ ଅତି ମର୍ମସ୍ପର୍ଶୀ ନିଶ୍ଚୟ। କବିଙ୍କର ଅନ୍ୟ କବିତାର ଶୀର୍ଷକ ହେଉଛି ଅନୁରାଗ। କବି ଗୋପବନ୍ଧୁ ଦାସ। ତାପର ପାରଦ ବଢ଼ି ବଢ଼ିଯାଏ ମନରେ ଚହଟେ ନଈ। ତାପର ପାରଦ ବଢ଼ି ବଢ଼ିଯାଏ ମନରେ ଚହଟେ ନଈ। ବଣ ନିଆଁ ଧୀରେ ଲିଭି ଲିଭିଯାଏ ଆଷାଢ଼ର ଛୁଆଁ ପାଇ। ପାଉଁଜି ନାଇଲେ ଭୁଆ ଶୁଣି ଚାଲି ରୁଣୁ ଝୁଣୁ ମନ ମୁହେ। ପାଉଁଜି ନାଇଲେ ଭୁଆ ଶୁଣି ଚାଲି ରୁଣୁ ଝୁଣୁ ମନ ମୁହେ। ନିଝୁମ ରାତିର ନିଛାଟିଆ ଜହ୍ନ ଖାଲି ଝୁରି ମରୁଥାଏ। ନିଝୁମ ରାତିର ନିଛାଟିଆ ଜହ୍ନ ଖାଲି ଝୁରି ମରୁଥାଏ। ଚିଠି ବୁଝେ ନାହିଁ ତାଲେଖାର ଭାଷା, ନଈ ଖୋଜେ ନା ଠିକଣା। ଚିଠି ବୁଝେ ନାହିଁ ତାଲେଖାର ଭାଷା, ନଈ ଖୋଜେ ନା ଠିକଣା। ନିଜକୁ ଝିଏଇ ରଖିବାଟା ମିଛ, ଚଲା ପଥ ବାଟ ବଣା।
ଘନୀଭୂତ ମେଘ ଅନୁରାଗ ସମ ଶିହରଣ ଖେଳେ ମନେ। ଘନୀଭୂତ ମେଘ ଅନୁରାଗ ସମ ଶିହରଣ ଖେଳେ ମନେ। ଶ୍ରଦ୍ଧା ସିକ୍ତ ମୋହ ପଣ ତୋଳେ କାଳେ ମତୁଆଲା ବଂଶୀ ସ୍ୱନେ। ଶ୍ରଦ୍ଧା ସିକ୍ତ ମୋହ ପଣ ତୋଳେ କାଳେ ମତୁଆଲା ବଂଶୀ ସ୍ୱନେ। ସୁଖର ସୁରୁଜ ଆସେନି କେବେ ବି ଆଲୋକର ରାହା ନେଇ। ସୁଖର ସୁରୁଜ ଆସିନି କେବେ ବି ଆଲୋକର ରାହା ନେଇ। ସବୁଜ ଧରାର ନୀଳ କଇଁଟିଏ ମାଟିର କନିଆ ହୋଇ। ଚଇତି ଚମକ ଆଣେନା ତା ପାଇଁ ଜୋଛନା ଶୀତଳ ରାତି। ଚଇତି ଚମକ ଆଣେନା ତା ପାଇଁ ଜୋଛନା ଶୀତଳ ରାତି। ଅଖିଳ ପ୍ରାଣର ସମ୍ଭାବନାଟିଏ ବିଶ୍ୱ ମାନବର ସେ ପ୍ରୀତି। ପଢ଼ି ନାହିଁ କେବେ ଇତିହାସ ତାର ପୃଷ୍ଠା ପରେ ପୃଷ୍ଠା ଖୋଲି। ସାଗରର କେଉଁ ଅଜଣା ଢେଉରେ ହଜିଯାଏ ତାର ଚାଲି। ସାଗରର କେଉଁ ଅଜଣା ଢେଉରେ ହଜିଯାଏ ତାର ଚାଲି। ତାପର ପାରଦ ବଢ଼ି ବଢ଼ିଯାଏ ମନରେ ଚହଟେ ନଈ। ବଣ ନିଆଁ ଧୀରେ ଲିଭି ଲିଭିଯାଏ ଆଷାଢ଼ର ଛୁଆଁ ପାଇ। ବଣ ନିଆଁ ଧୀରେ ଲିଭି ଲିଭିଯାଏ ଆଷାଢ଼ର ଛୁଆଁ ପାଇ। ଗୀତିମୟତାରେ ପରିପୂର୍ଣ୍ଣ କବିଙ୍କର କବିତା, ଖୁବ୍ ସୁନ୍ଦର କବିତା ଏବଂ ହୃଦୟକୁ ସମ୍ପୂର୍ଣ୍ଣ ରୂପେ ଆର୍ଦ୍ର କରୁଛି ଶବ୍ଦରେ। କବିଙ୍କର ପରବର୍ତ୍ତୀ କବିତାଟି ହେଉଛି ଅପଢ଼ା ତୁ। କବି ଡକ୍ଟର ଗୋପବନ୍ଧୁ ଦାସ। ପବନ ଆଳାପେ ଛନ୍ଦ ଭରିଛି ମନ୍ଦ ରାଗିଣୀ ତୋଳି। ପାଉଁଜିର ରୁଣୁ ଝୁଣୁ ନିକ୍ୱଣ ଆକାଶେ ଯାଉଛି ଖେଳି। ପବନ ଆଳାପେ ଛନ୍ଦ ଭରିଛି ମନ୍ଦ ରାଗିଣୀ ତୋଳି। ପାଉଁଜିର ରୁଣୁ ଝୁଣୁ ନିକ୍ୱଣ ଆକାଶେ ଯାଉଛି ଖେଳି। ମିଠା ମିଠା ପୁଣି ଅବୁଝା ଅବୁଝା ଓଢ଼ଣୀ ତଳର ମୁହଁ। କଇଁ ଫୁଲ ପରି ଶୁଭ୍ର ସେ ଦେହେ ସଲ୍ଲଜ କାମନା ମୋହ। ଋତୁ ବଦଳିଲେ ଠିକଣା ବଦଳେ ଦକ୍ଷିଣା ପବନ ପରି। ଋତୁ ବଦଳିଲେ ଠିକଣା ବଦଳେ ଦକ୍ଷିଣା ପବନ ପରି। ଅନ୍ଧ ମହୁମାଛି ମାତାଲ ପଣରେ ଆଡ଼ରୁଷାରେ ଯା ଭରି। ଧୋଇ ପାରୁନାହିଁ ସାବୁନ ପାଣିରେ ତୋ ମିଠା ଓଠର ଦାଗ। ଧୋଇ ପାରୁନାହିଁ ସାବୁନ ପାଣିରେ ତୋ ମିଠା ଓଠର ଦାଗ। ଦାଗ ଗାଲିଚାର ଇନ୍ଦ୍ରଧନୁରେ ଆୟୁଷର ଆନରଙ୍ଗ। ଦାଗ ଗାଲିଚାର ଇନ୍ଦ୍ରଧନୁରେ ଆୟୁଷର ଆନରଙ୍ଗ। ଅଚିହ୍ନା ମାଟିରୁ ଚିହ୍ନା ଆକାଶକୁ କାମନା ରାସ୍ତାରେ ଯାଇ। ମୁକୁଳା ଜହ୍ନର କିରଣରେ ହସ ଆପେ ଆପେ ଯିବୁ ପାଇ। ମହକି ଉଠଇ ଫର୍ଦ୍ଦେ ଆକାଶ ମେଘ ମଲ୍ହାରର ରାଗେ। ଯେଉଁ ଚିଠି କେବେ ପାଇନି ତୋଠାରୁ ଉତ୍ତର ଦେବି କୋ ବାଗେ। ଯେଉଁ ଚିଠି କେବେ ପାଇନି ତୋଠାରୁ ଉତ୍ତର ଦେବି କେ ବାଗେ। ଅମାବାସ୍ୟା ରାତି ଉଦିଆ ଜହ୍ନ ତୁ। ଅମାବାସ୍ୟା ରାତି ଉଦିଆ ଜହ୍ନ ତୁ ମନ ଗଗନରେ ଉଇଁ। ଯେତେ ପଢ଼ିଲେ ବି ଅପଢ଼ା ତୁ ରହୁ ବୁଝିବି ତ ବୁଝୁ ନାହିଁ। ଅମାବାସ୍ୟା ରାତି ଉଦିଆ ଜହ୍ନ ତୁ ମନ ଗଗନରେ ଉଇଁ। ଯେତେ ପଢ଼ିଲେ ବି ଅପଢ଼ା ତୁ ରହୁ ବୁଝିବି ତ ବୁଝୁ ନାହିଁ। ବୁଝିବି ତ ବୁଝୁ ନାହିଁ। ଅତି ସୁନ୍ଦର କବିତା ଏବଂ ଯେଉଁମାନେ ଗୀତି କବି ବିଶେଷ ଭାବରେ ଓଡ଼ିଶାର, ସେମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଆହୁରି ଏହା ସ୍ପର୍ଶ କରୁଥିବ ବୋଲି ମୋର ବିଶ୍ୱାସ। ଏବଂ ଏଥିରୁ ଆମର ଯେଉଁମାନେ ବିଦ୍ୟାର୍ଥୀ ମାନେ ଅଛନ୍ତି ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇକି ନିଶ୍ଚିତ ଭାବରେ କବିତା ଲେଖିବାର ଯେଉଁ ଶୈଳୀ କବିଙ୍କର, ତାକୁ ମଧ୍ୟ ସେମାନେ ଅନୁସରଣ କରିପାରିବେ। ତାକୁ ବୁଝି ନିଜେ ନିଜ ଲେଖନୀରେ ସେଇ ରୂପକୁ ଅଙ୍କନ ମଧ୍ୟ କରିପାରିବେ। ତେବେ କବିଙ୍କର ଅନ୍ୟ କବିତାଟି ହେଉଛି ଉତ୍ତରାୟଣ। କବି ଗୋପବନ୍ଧୁ ଦାସ। କେବେ ଯଦି ଉଡ଼ିଯିବି ମୁହିଁ ପରଗଣି ରହିଯିବ ତମେ। କେବେ ଯଦି ଉଡ଼ିଯିବି ମୁହିଁ ପରଗଣି ରହିଯିବ ତମେ। ବୁଝିବ ମୋ ପୀରତିର ରାଗ ଗଣି ଗଣି ତାଳଲୟ ସଙ୍ଗେ।
ସୁଝିଦବ ବାକି ପ୍ରୀତି ଋଣ, ସୁଝିଦବ ବାକି ପ୍ରୀତି ଋଣ, କଡ଼ା ଗଣ୍ଡା ହିସାବ ନିକାଶୀ। ମୁଁ ଯେ ନିସ୍ୱ ବେସାହାରା ପକ୍ଷୀ, କାହୁଁ ହେବି ସପନ ବିଳାସୀ। ମୁଁ ଯେ ନିସ୍ୱ ବେସାହାରା ପକ୍ଷୀ, କାହୁଁ ହେବି ସପନ ବିଳାସୀ। ଛୋଟ ଆଶା ଛୋଟ ଖୁସି ବଡ଼ ଦୁଃଖ ବୋହି ମୁଁ ଶିଖିଛି। ଛୋଟ ଆଶା ଛୋଟ ଖୁସି ବଡ଼ ଦୁଃଖ ବୋହି ମୁଁ ଶିଖିଛି। ତମ ରଙ୍ଗେ ଉଦ୍ଭାସିତ ଦିଗନ୍ତ ମେଖଳା ସବୁ ରଙ୍ଗ ହରାଇ ବସିଛି। ପଦ୍ମଗନ୍ଧା ମଧୁଛନ୍ଦା ନିଶୀଥ ପ୍ରହରେ, ପଦ୍ମଗନ୍ଧା ମଧୁଛନ୍ଦା ନିଶୀଥ ପ୍ରହରେ, ଛାଇ ହୋଇ ମିଶିବା କି ଆସି। ଆକାଶ ମୋ କାଳିମାରେ ଭରା, ଅପଯଶ ବୋଲି ନାହିଁ କିଛି। ଆକାଶ ମୋ କାଳିମାରେ ଭରା, ଅପଯଶ ବୋଲି ନାହିଁ କିଛି। ସ୍ୱପ୍ନ ହୋଇ ରହିଥାଅ ତମେ, ସ୍ୱପ୍ନ ହୋଇ ରହିଥାଅ ତମେ, ଅପହଞ୍ଚ ତମ ଇଲାକାରେ। ସ୍ୱପ୍ନ ହୋଇ ରହିଥାଅ ତମେ, ଅପହଞ୍ଚ ତମ ଇଲାକାରେ। ସ୍ମୃତି ନେଇ ବଞ୍ଚିବା ଶିଖିଛି, ନ ପାଇବା ସୁଖ କଣିକାରେ। ସ୍ମୃତି ନେଇ ବଞ୍ଚିବା ଶିଖିଛି, ନ ପାଇବା ସୁଖ କଣିକାରେ। ଖୁବ୍ ସୁନ୍ଦର କବିତା ସବୁ। ଆଉ ଗୋଟେ କବିତାର ଶୀର୍ଷକ ହେଉଛି ମନଛୁଆଁ। କବି ଡକ୍ଟର ଗୋପବନ୍ଧୁ ଦାସ ଅତି ହୃଦୟରୁ ଏସବୁ କବିତାର ସ୍ଫୁରଣ। କବିତାର ଶୀର୍ଷକ ମନଛୁଆଁ। ସାରା ସହରର ପବନ କାନ୍ଥରେ ଚିହ୍ନା ଯେତେ ନାଁ ଲେଖା, ସାରା ସହରର ପବନ କାନ୍ଥରେ ଚିହ୍ନା ଯେତେ ନାଁ ଲେଖା। ଛୁଇଁଯାଏ କେବେ ନୀରବରେ ସିଏ, ପାଇ ମତେ ଏକା ଏକା। ଛୁଇଁଯାଏ କେବେ ନୀରବରେ ସିଏ, ପାଇ ମତେ ଏକା ଏକା। ପୁନେଇ ଚାନ୍ଦଟା ଘଡ଼ିଏ ଅଟକେ ମନ କଥା ବୁଝିବାକୁ, ସହଜେ କି କେବେ ବୁଝିପାରେ ସିଏ ଦହନ ଭରା ଛାତିକୁ। ସହଜେ କି କେବେ ବୁଝିପାରେ ସିଏ ଦହନ ଭରା ଛାତିକୁ। ଦେହର ହାଲୁକା ତାତିରେ ଆଉଁସେ ଓଦା ଆଖିପତା ମୋର। ଦେହର ହାଲୁକା ତାତିରେ ଆଉଁସେ ଓଦା ଆଖିପତା ମୋର। ଧୂସର ନିଦରେ ସପନ ଜୁଆର, ହୁଏ କି କେବେ ନିଜର। ଧୂସର ନିଦରେ ସପନ ଜୁଆର, ହୁଏ କି କେବେ ନିଜର। ସ୍ମୃତିର କାନ୍ଥରେ କୁଟି କମ ଝୋଟି, ସ୍ମୃତିର କାନ୍ଥରେ କୁଟି କମ ଝୋଟି ଆଙ୍କେ ପ୍ରୀତି ତୁଳି ଧରି। ଶୋଷିଲା କଣ୍ଠରେ ଖୋଜୁଛି ଚାତକ, ବିନ୍ଦୁଏ କରୁଣା ବାରି। ଶୋଷିଲା କଣ୍ଠରେ ଖୋଜୁଛି ଚାତକ, ବିନ୍ଦୁଏ କରୁଣା ବାରି। ପ୍ରେମ ନିଶବଦ, ପ୍ରେମ ନିଶବଦ ନୀରବତା ଭରା, ନିଶୀଥ ନିଥର ଜହ୍ନ। ପ୍ରେମ ନିଶବଦ ନୀରବତା ଭରା, ନିଶୀଥ ନିଥର ଜହ୍ନ। ସ୍ମୃତି ଯଉଘର ନୀରବରେ ଜଳେ, ଭାରି ଅମାନିଆ ମନ, ଭାରି ଅମାନିଆ ମନ। ପ୍ରେମରେ ପଡ଼ିଲେ ଝୁରି ବାଟା ସାର, ଯେମିତି ଝୁରଇ କଇଁ। ପ୍ରେମରେ ପଡ଼ିଲେ ଝୁରି ବାଟା ସାର, ଯେମିତି ଝୁରଇ କଇଁ। ଜହ୍ନକୁ ଦେଖିଲେ ହଟେ ଅବଶୋଷ, ଗୋଧୂଳି ଆସିଲେ ନାଇଁ। ଜହ୍ନକୁ ଦେଖିଲେ ହଟେ ଅବଶୋଷ, ଗୋଧୂଳି ଆସିଲେ ନାହିଁ। ଛଳେଇ ନଈର ଛୈଳ ଛାତିରେ, ଛଳେଇ ନଈର ଛୈଳ ଛାତିରେ, ମଉଳା ଜହ୍ନର ଛାଇ। ଫୁଲ ଅଗଣାରୁ ବାହୁଡ଼େ ନିରାଶେ, ଅଳି ଗୀତ ଗାଇ ଗାଇ। ଫୁଲ ଅଗଣାରୁ ବାହୁଡ଼େ ନିରାଶେ, ଅଳି ଗୀତ ଗାଇ ଗାଇ। ସାରା ସହରର ପବନ କାନ୍ଥରେ ଚିହ୍ନା ଯେତେ ନାଁ ଲେଖା। ଛୁଇଁଯାଏ କେବେ ନୀରବରେ ସିଏ, ପାଇ ମତେ ଏକା ଏକା। ଛୁଇଁଯାଏ କେବେ ନୀରବରେ ସିଏ, ପାଇ ମତେ ଏକା ଏକା। କବିଙ୍କର ଗୋଟେ ଶେଷ କବିତା। କବିତାଟି ଖୁବ୍ ପ୍ରାସଙ୍ଗିକ, ଯେହେତୁ ଏହା ସମୟ ଉପରେ ଆଧାରିତ। କବିଙ୍କର କବିତାର ଶୀର୍ଷକ ହେଉଛି ସମୟ। କବି ଗୋପବନ୍ଧୁ ଦାସ। ଆଖି ତଳେ କେତେ ଲୁଚେଇ ରଖିଛି ଅଗଡ଼ା ଲୁହର ଝର। ଆଖି ତଳେ କେତେ ଲୁଚେଇ ରଖିଛି ଅଗଡ଼ା ଲୁହର ଝର।
ମୁକୁଳା ଜହ୍ନର ରୂପା ଛବି ଖେଳେ ତା ଦେହରେ ସବୁଥର। ମୁକୁଳା ଜହ୍ନର ରୂପା ଛବି ଖେଳେ ତା ଦେହରେ ସବୁଥର। ଅସ୍ତ ରଙ୍ଗରେ ଅଲକତ ରଙ୍ଗେ ଲାଲ ହୁଏ ଏ ମନ। ଅସ୍ତ ରଙ୍ଗରେ ଅଲକତ ରଙ୍ଗେ ଲାଲ ହୁଏ ଏ ମନ। ପାଦରୁ ଘୁଙ୍ଗୁର ଫିଟିଯାଏ କ୍ଷଣେ ଭୁଲେଇ ଦେଇ ଏ ଦିନ। ପାଦରୁ ଘୁଙ୍ଗୁର ଫିଟିଯାଏ କ୍ଷଣେ ଭୁଲେଇ ଦେଇ ଏ ଦିନ। ସରୁ ସରୁ ପାଦ ଅଳତା ଚିହ୍ନରେ କେତେ ସ୍ମୃତି ମାରେ ଉଙ୍କି। ନାଲି ଗୁରୁ ଗୁରୁ ବଧୂଲି ଓଠରେ ଶୋଇପଡ଼େ ଜାକି ଜୁକି। ଗୋଧୂଳି ଲଗନେ ନୂଆ ରଜବତୀ ଜାଳୁଥିବ ସଞ୍ଜବତୀ। ଗୋଧୂଳି ଲଗନେ ନୂଆ ରଜବତୀ ଜାଳୁଥିବ ସଞ୍ଜବତୀ। ଅଳସ କାଖରୁ କଳସ ଖସେଇ ଜିଣି ନେବ ଯତିମତୀ। ଚହଲା ପାଣିରେ ନିତି ଦେଖେ ମୁହଁ ସଜ ଗୋଲାପର ଛବି। ପ୍ରେମିକ ପଣରେ ଝୁଣ୍ଟି ମରେ ସିନା ସେ ପୁରୁଣା କଥା ଭାବି। ଅପବାଦ ଅପମାନର କଳଙ୍କ। ଅପବାଦ ଅପମାନର କଳଙ୍କ ମଥାରେ ବୋଳିଲେ ଯେତେ ତଥାପି ବୁଝେନା ମନ ମୋର କେବେ ହଜେଇ ଦେବାକୁ ତତେ। ଅପବାଦ ଅପମାନର କଳଙ୍କ ମଥାରେ ବୋଳିଲେ ଯେତେ ତଥାପି ବୁଝେନା ମନ ମୋର କେବେ ହଜେଇ ଦେବାକୁ ତତେ। ଛାଇ ଆଲୁଅର ଲୁଚକାଳି ଖେଳ ମଧୁଝରା ଜହ୍ନ ରାତି। ଛାଇ ଆଲୁଅର ଲୁଚକାଳି ଖେଳ ମଧୁଝରା ଜହ୍ନ ରାତି। ନୀରବ ନିଶୀଥେ ସମୟ ଜାଳଇ ବଢ଼େ ଶୋଷ ଆଉ ତାତି। ନୀରବ ନିଶୀଥେ ସମୟ ଜାଳଇ ବଢ଼େ ଶୋଷ ଆଉ ତାତି। ବଢ଼େ ଶୋଷ ଆଉ ତାତି। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ଆମ ସମୟର ଜଣେ ବିଶିଷ୍ଟ କବିଙ୍କୁ, କବି ଶ୍ରୀଯୁକ୍ତ ଗୋପବନ୍ଧୁ ଦାସଙ୍କୁ। ତାଙ୍କର ଗୀତି କବିତାର ଏଇ ପଂକ୍ତି ସବୁ, ପଦ ସବୁ ଆପଣମାନଙ୍କୁ କେତେ ଆର୍ଦ୍ର କଲା, ଆପଣଙ୍କ ହୃଦୟକୁ କେତେ ଅନୁରାଗରେ ତୃପ୍ତ କଲା, ଦୀପ୍ତ କଲା ଏବଂ ଆବେଗରେ ପରିପୂର୍ଣ୍ଣ କଲା। ଆପଣମାନଙ୍କ ମତାମତ ଅପେକ୍ଷାରେ ମୁଁ ରହୁଛି। ଅନେକ ଧନ୍ୟବାଦ।